ହ୍ୟାଲୋ ଭାଇ ଭଉଣୀମାନେ, ହର ହର ମହାଦେବ। ପ୍ରଥମେ ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ପାଇଁ ଆଉ ମୋ ବେବି ପାଇଁ ଏତେ ପ୍ରାର୍ଥନା କରିଛ, ଏତେ କଂଗ୍ରାଚୁଲେସନ୍ ଜଣେଇଛ, ଏତେ ଭଲ ପାଇବା ଦେଇଛ, ମୁଁ ପୁରା ଦେଖିକି ବହୁତ ଖୁସି। ବହୁତ ଦିନ ପରେ ଆଜି ଏ ଭିଡ଼ିଓ ଆସୁଛି, କାରଣ ବେବି ଆସିଲା ପରେ ଟାଇମ୍ ଟେବୁଲ୍ ଆମର ପୁରା ଏପଟ ସେପଟ, ପୁରା ଓଲଟ ପାଲଟ ହେଇଯାଇଛି। ବିଚରା ବାପା ଆମର ପାଣି ବୋହିବି ପୁରା ହାଲିଆ, କହୁଛନ୍ତି ମୁଁ ଜଗିବି ଛୁଆ, ମୁଁ ଆଉ ପାରିବିନି, ତୁ ପାଣି ବୋହିଯା। ତାପରେ ସ୍ୱାମୀ ବାପାଙ୍କ ପାଖରେ ବେବିକୁ ଛାଡ଼ି ପାଣି ବୋହିବାକୁ ଚାଲିଗଲେ। ତାପରେ ବାପା ଖଟଟା ପକେଇ ବେବିକୁ ଜଗିଲେ। ଜାଣିଛ, ଆଜି ପାଣି ବୋହିବା କାମ ନା ତିନି ଭାଗରେ ବିଭକ୍ତ କରାଯାଇଥିଲା। କୁଲରରେ ପାଣି ଭର୍ତ୍ତିବା କାମଟା ଆଜି ବାପା କରିଥିଲେ, ରୋଷେଇ ବାସ କରିବା ପାଇଁ ମା ପାଣି ବୋହିଥିଲେ, ଲାଷ୍ଟରେ ମୋ ଗାଧୋଇବା ପାଇଁ ସ୍ୱାମୀ ବୋହିଥିଲେ ପାଣି। ଆଉ କଣ, ମୋର ତ 21 ଦିନ ଯାଏ କିଛି କରିବାର ନାହିଁ କି କିଛି ଛୁଇଁବାର ନାହିଁ, ଆଉ ମୁଁ ତ ସେମିତି ଖାଲି ବସିଛି। ବସିଛି ମାନେ କଣ, ମୁଁ ତ ଖାଲି ବେବି ପାଖରେ ପୁରା ହଇରାଣ। ସିଏ ତ ମୋତେ ବସେଇ ଦେଉନି, ଉଠେଇ ଦେଉନି, ବାଥରୁମ୍ ଯିବାକୁ ଦେଉନି। ତାପରେ ମା ମୋର ରୋଷେଇ ବି ଷ୍ଟାର୍ଟ କରିଦେଇଥିଲେ। ଜାଣିଛ ଆଜି ମୁଁ କେତେବେଳେ ଉଠିଛି? ଏବେ ଟାଇମ୍ ହେଉଛି 9:30। 9:30ରେ ମୁଁ ଉଠିଛି। ଆଉ କାଲି ରାତି ତ ଜମା ଶୋଇନି, ମାତ୍ର 2 ଘଣ୍ଟା ଖଣ୍ଡେ ଶୋଇଥିବି। ମୋ ପାଟିରୁ ଜାଣୁଥିବେ ପୁରା ଅନିଦ୍ରା। ଆଉ ଭିଡ଼ିଓ କ'ଣ ବନେଇବି, ବେବି ଏତେ ହଇରାଣ କରୁଛି, ରାତିରେ କ'ଣ କହିବି। ବେବି ତ ଖାଲି ଦିନ ସାରା ଶୋଉଛି, ରାତିରେ ଜମା ଶୋଉନି, ଖାଲି ମୋତେ ହଇରାଣ କରୁଛି, ଖାଲି ମୋଟ ମୋଟ ଅନଉଛି, ଖେଳୁଛି, ମୁଁ ତାକୁ ଅନଉଛି, ସେ ମୋତେ ଅନଉଛି, ଖାଉଛି, ହଗୁଛି, ମୁତୁଛି। ଏଇଟା ତ ଦିନ ରାତି ଆମର ଏଇଟା କାମ, ଆଉ କ'ଣ। ତାପରେ ମା ଚାଲିଗଲେ ଆଉ ଗୋଟେ କାମରେ। କାମରେ ମାନେ କ'ଣ, ଏଇ ବେବିର ଯେଉଁ କପଡ଼ା ଲତା ନା ଯେଉଁ ଶୁଶୁ ଫଟି କରିଛି, ସେଇଟା ସବୁ ସଫା କରିବା ପାଇଁ ଚାଲିଗଲେ। ତ ସ୍ୱାମୀଙ୍କୁ ଦେଇଦେଲେ ରୋଷେଇ ଭାର। ଆଜି ହେଉଛି ଆମର ଛୁଇଁ ଆଳୁ ତରକାରୀ। ଆକ୍ଚୁଆଲି ତରକାରୀଟା ଚୁଲିରେ ବସା ହେଇଥିଲା, ବାବୁ ଏତେ ଟାଇମ୍ ଟାଇମ୍ ଖରାରେ ଚୁଲିରେ କିଏ ପାରେ ବୋଲି ଗ୍ୟାସ୍କୁ ନେଇ ଆସିଛନ୍ତି। ତାପରେ ମୁଁ ଏଠି 10ଟା ବାଜିଗଲାଣି, ଏବେ ବ୍ରସ୍ କରୁଛି। ତାପରେ ଟିକେ ଖାନା ପିନା କରିବା, କିଛି ତ ପେଟକୁ ଗଲେ ଯାଇ ଶାନ୍ତି ମିଳିବ। ଏଠି ବାପା ବି ଆମର ଛୁଆକୁ ଜଗି ଜଗି ପୁରା ଥକି ଗଲେଣି, କାରଣ ତାଙ୍କର ଗାଧୋଇବାର ଟାଇମ୍ ହେଇଗଲାଣି ଆଉ ଖାଇବାର ବି ଟାଇମ୍ ହେଇଗଲାଣି। ବାପାଙ୍କର ଏବେ ଦେହ ବି ଭଲ ନାହିଁ, ତ ମେଡ଼ିସିନ ଖାଉଛନ୍ତି। ବାପା ଗାଧୋଇ ଗଲା ପରେ ବେବି ପାଖରେ ମୁଁ ପୁଣି ରହିଲି। ବାପା ପୁଣି ଗାଧୋଇ ଗଲେ। ବେବି ଯେହେତୁ ଛୋଟ ଅଛି, ବେବି ପାଖରେ କେହି ନା କେହି ଜଣକୁ ହିଁ ରହିବାକୁ ପଡୁଛି। ଏଇ ଦେଖ ଆମ ଟୁଙ୍ଗୁରୁ ଛୁଆକୁ, ଇଏ ୟାର ତ ପାଠ ପଢ଼ା ଏବେ ବନ୍ଦ ଅଛି, ମାନେ ଛୁଟି ଅଛି। ଇଏ ଖାଲି ଟିଭି ଦେଖି ଦେଖି ଟାଇମ୍ ପାସ୍ କରୁଛି। ଆଉ ତାପରେ 2 3ଟା ବିସ୍କୁଟ ଖାଇ ଖାଇ ମୁଁ ଏଇଟା ଭାବୁଥିଲି କି ମୁଁ କେମିତି ରହିବି, କେମିତି କ'ଣ କରିବି, ରୋଷେଇବାସ କେମିତି କରିବି, ଛୁଆକୁ କେମିତି ଜଗିବି। ମାନେ ବହୁତ ଚିନ୍ତାଧାରା ବହୁତ ଆସୁଥାଏ, କାରଣ ଏତେ ଛୋଟ ହେଇଛି, ଏତେ ବଦମାସି। ବଦମାସି ମାନେ କ'ଣ, ଶୋଉନି, ଶୁଆଇ ଦେଉନି, କିଛି ବି କରାଇ ଦେଉନି। ମାନେ ମୋ ପାଖରେ ହିଁ ଥିବ ଆଉ ଖାଉଥିବ, ଶୋଇଥିବ ଏମିତି। ଆଉ କାହା ପାଖକୁ ଗଲେ ଖାଲି ପେଁ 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 ପେଁ, ମାନେ ମାଇକ୍ଟା ଚାଲୁଛି ଆଉ ଚୁପ୍ ହେଉନି। ତାପରେ ମୁଁ ଗାଧୋଇ ପାଧୋଇ ଆସିଲି, ତାପରେ ଖାଇବା ବି ଆସିଗଲା। ଦେଖନ୍ତୁ ତରକାରୀ କେମିତି ମୋଟ ମୋଟ ଦେଖୁଛି, ମାନେ ସ୍ୱାମୀଙ୍କର କି ରୋଷେଇ ଲୋ ବାପ। ମୁଁ ବି ତରକାରୀକୁ ମୋଟ ମୋଟ ଅନେଇଲି ଆଉ ଗିଳିଦେଲି ସବୁ ଆଉ ଟାଉ ଟାଉ କରି, ଭୋକ ତ ଲାଗୁଥିଲା। ତାପରେ ରାତି ପାଇଁ ଏଇଟା ପ୍ରିପାରେସନ୍ ଚାଲିଛି, ଗୋଟେ ବାଡ଼ିଆ ଡାଲମାଟେ ହେବ। ତାପରେ ବେବିର ତେଲ ମାଲିସ ଚାଲିଲା। ଆରେ ଆରେ, ମୁଁ ତ ମେନ୍ କଥାଟା ଭୁଲି ଯାଉଛି। ସମସ୍ତେ ପଚାରୁଥିଲେ, ଦିଦି ତୁମର ପୁଅ ହେଇଛି ନା ଝିଅ ହେଇଛି, ବେବି ଗାର୍ଲ ହେଇଛି ନା ବେବି ବୟ? ତ ଆଜି ମୁଁ କହିଦେଉଛି। ମୁଁ କ'ଣ କହିବି ଯେ ଆପଣମାନେ ତ ସବୁ ଜାଣିଛନ୍ତି। ଜାଣିଛନ୍ତି ମାନେ କ'ଣ, ଯେତେବେଳେ ପେଟରେ ବେବି ଥିଲା ସେତେବେଳେ ଅଧିକା ଲୋକ କହିଥିଲେ କି ଦିଦି ତୁମର ଇଏ ଏଇଟା ହେବ, ଏଇଟା ହେବ। ମାନେ 95% ଲୋକ କହିଥିଲେ ଦିଦି ତୁମର ଏଇଟା ହେବ, ଆଉ 5% ଲୋକ କହିଥିଲେ ଦିଦି ତୁମର ଏଇଟା ହେବ। ତ ଜାଣିପାରୁଥିବେ କ'ଣ ହେଇଛି, ପୁଅ ହେଇଛି ନା ଝିଅ ହେଇଛି। ପ୍ରଥମେ ତ ସମସ୍ତେ କମେଣ୍ଟ କର ପୁଅ ନା ଝିଅ, ତାପରେ ଯାଇକି କହିବି। ଚାଲ କହିଦେଉଛି, ଆଉ ସସ୍ପେନ୍ସ ରଖିବି। ଆକ୍ଚୁଆଲି ଆମର ଗୋଟେ କୁନି ଖାଉରି ବେବି ଆସିଛି। ମିଛେଇ ସତ କହୁନୁ? ସରି ସରି, ଆମର କୁନି ଖାଉରାଟି ଆସିଛି, ମାନେ ପୁଅ ହେଇଛି ଆମର। ତ ଭାଇ ଭଉଣୀମାନେ ବେବିକୁ ବହୁତ ଆଶୀର୍ବାଦ କରନ୍ତୁ। ଆଉ ରହିଲି, ହର ହର ମହାଦେବ।